ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣଙ୍କୁ ମୋର ହେୟାର ରିଗ୍ରୋଥର ଜର୍ଣ୍ଣିକୁ ମୁଁ ସେୟାର କରିବି, କେମିତି ମୋର ବହୁତ ସିଭିୟର ହେୟାର ଫଲ୍ ହେଉଥିଲା, ମୋର ଦେହ ଖରାପ ଥିଲା, ତ ବହୁତ ସାରା ମେଡ଼ିସିନ ଇନଟେକ୍ କରିବା ପାଇଁ ପଡ଼ୁଥିଲା। ସେଇଥିପାଇଁ ମୋର 100% ଇଫେକ୍ଟିଭ୍ ଅଏଲ୍ ବହୁତ ବଢ଼ିଆ କାମ ଦେବ। ଆଉ ମୁଁ ଏସିଓର କରିକି କହୁଛି ଆପଣମାନେ, ଆପଣ ଆଖି ବୁଜିକି ଲଗାନ୍ତୁ, ବହୁତ ବଢ଼ିଆ ଅଏଲ୍। ବାସ୍, ଆପଣଙ୍କୁ ୱିକଲି 2 ଟୁ 3 ଟାଇମ୍ସ ଆପଣ ଭଲ ଭାବରେ ସ୍କାଲ୍ପରେ ମସାଜ କରନ୍ତୁ ଆଉ ଓଭରନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ। ନେକ୍ସଟ ଡେ ଆପଣ ସାମ୍ପୁ କରିନିଅନ୍ତୁ ଗୋଟେ ଭଲ ସାମ୍ପୁରେ। ପ୍ରିପାରେସନ୍ ପାଇଁ ମୁଁ ଏଇଠି ଅନିଅନ୍ ଦୁଇଟା ନେଇଛି, ଯେଉଁଟାକି ସାଲାଡ଼୍ସ କୁହନ୍ତି, ଛୋଟ ଅନିଅନ୍, ଛୋଟ ରେଡ୍ ଅନିଅନ୍ ଯେଉଁଟା ସେଇଟା। ଆଉ ଅନିଅନ୍ର ଲିଭ୍ ନେଇଛି, ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସାଇ, ତାର ଗୋଟେ ନେଇଛି। ଆଉ ଏଇଠି ତାପରେ ମୁଁ ଗୋଟେ ପ୍ୟାନ୍ ନେଲି ଆଉ ସେଇଥିରେ ମୁଁ 100 ml of mustard oil ବା ସୋରିଷ ତେଲ ମୁଁ ଏଇଠି ଆଡ଼୍ କରିନେଇଛି। ସୋରିଷ ତେଲ ମୋତେ ତ ବହୁତ ହି ଭଲ ଲାଗେ ଆଉ ମୁଁ ସାନବେଳୁ ୟୁଜ୍ କରିକି ଆସିଛି। ମୁଁ ଅନିଅନ୍କୁ କାଟି ନେଇଛି ଆଉ ପିଆଜ ସାଇଙ୍କୁ ବି କାଟି ନେଇଛି ଆଉ ଏଇ ଅଏଲ୍ରେ ମୁଁ ଆକୁ ଆଡ଼୍ କରିନେବି। ତାପରେ ଟିକେ 1ରୁ 2 ମିନିଟ୍ ଆପଣ ଆକୁ କୁକ୍ କଲା ପରେ ଆପଣ ଏଥିରେ ଆଡ଼୍ କରିନେବେ ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ହେୟାର ପାଇଁ ବହୁତ ହି ଭଲ, ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ, ହେୟାର ଗ୍ରୋଥ୍ କରାଏ। ଆଉ ଅନିଅନ୍ ବି ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ, ହେୟାର ଫଲ୍କୁ ବି କଣ୍ଟ୍ରୋଲ୍ କରେ। ତାପରେ ମୁଁ ଏଇଠି ଆଡ଼୍ କରିଛି ଗୋଟେ ଟେବୁଲ୍ ସ୍ପୁନ୍ ମେଥି ପାଉଡ଼ର। ଆପଣ ଯଦି ଚାହିଁବେ ତ ଖାଲି ଗୋଟା ମେଥି ବି ଏଇଠି ଆଡ଼୍ କରିପାରିବେ ଆଉ ଯଦି ଚାହିଁବେ ତାହେଲେ ପାଉଡ଼ର ବି ୟାକୁ ଆଡ଼୍ କରିପାରିବେ। ମେଥି ହେୟାର ଫଲିକ୍ସକୁ ଷ୍ଟ୍ରଙ୍ଗ କରିଥାଏ, ଷ୍ଟ୍ରେଂଥେନ୍ ଦେଇଥାଏ, ତାକି ହେୟାର ଫଲ୍ ହେବନି। ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଟେବୁଲ୍ ସ୍ପୁନ୍ ଲିକୋରାଇସ୍ ପାଉଡ଼ର। ଆପଣ ଏଇଟା ହେଉଛି ଅନଲାଇନ୍ ଷ୍ଟୋରରୁ ଆପଣ ପାଇଯିବେ। ବହୁତ ହି ବଢ଼ିଆ ପାଉଡ଼ରଟା, ଏଇଟା ହେୟାରକୁ ଥିକ୍ କରିବାରେ ବହୁତ ହେଲ୍ପ କରିଥାଏ। ତାପରେ ମୁଁ ଏଠି ଆଡ଼୍ କରିଛି କିଛିଟା ବ୍ରାହ୍ମୀ ପତ୍ର। ଆପଣ ଯଦି ଆପଣଙ୍କ ଯଦି ଗାର୍ଡ଼େନରେ ଥିବ ତାହେଲେ ବହୁତ ବଢ଼ିଆ। ମୋ ଗାର୍ଡ଼େନରେ ଥିଲା ତ ମୁଁ ଏଠି ୟୁଜ୍ କରିନେଇଛି। ଯଦି ନାହିଁ ତାହେଲେ ଆପଣ ପାଉଡ଼ର ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍। ପୁରା ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବେ, ବିଲକୁଲ ବି ଫ୍ଲେମ୍କୁ ବଢ଼େଇବେନି, ନହେଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ପତ୍ର ଆଡ଼୍ କରିସାରିଲା ପରେ ବାସ୍ ଗୋଟେ ମିନିଟ୍ ହିଁ କୁକ୍ କରିବେ। ଦେଖିବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିବ ଆଉ ତାକୁ ଜଳିବା ପାଇଁ ବିଲକୁଲ ବି ଦେବେନି। ବାସ୍, ଏତିକିରେ ହିଁ ଆପଣ ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ଥଣ୍ଡା ହେଲା ପରେ ୟାକୁ ଛାଣି ନେବେ। ଛାଣି ସାରିଲା ପରେ ଆପଣ ଏଥିରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ର 10ରୁ 15 ଡ୍ରପ୍ ପକାଇ ନେବେ। ବହୁତ ହି ବଢ଼ିଆ ହେଇଥାଏ rosemary essential oil, hair growth, hair growth ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ବଢ଼ିଆ ହେଇଥାଏ।